ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ବୁଢ଼ା ବାହାଲ ପଞ୍ଚାୟତ ଖାରି ବାହାଲ ଗ୍ରାମରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ସରକାର କହୁଛନ୍ତି ସମସ୍ତେ ପଢ଼ିବେ ସମସ୍ତେ ପଢ଼ିବେ, ହେଲେ ଅନେକ ଦିନ ଆଗରୁ ବିଦ୍ୟାଳୟ ନିର୍ମାଣ ହୋଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ନ ହୋଇପାରିବାରୁ ବାଧ୍ୟ ହୋଇ ସ୍କୁଲରେ ତାଲା ଝୁଲିଛି। ଏପଟେ ହାଇସ୍କୁଲ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଜଣେ ମାତ୍ର ଶିକ୍ଷକରେ ଏଠାରେ ପାଠପଢ଼ା ଚାଲିଥିବାରୁ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ ନେଇ ଚିନ୍ତାରେ ଅଭିଭାବକ। ତେବେ ବିଦ୍ୟାଳୟ ଏସବୁ ସମସ୍ୟା ନେଇ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେବାର ନାଁ ଧରୁନି। ତେବେ ବିଦ୍ୟାଳୟ ସମସ୍ୟାର ସମାଧାନ ନହେଲେ ଆଗକୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆମର ନୂଆ ବିଲ୍ଡିଂ ଆମର ଆମକୁ ଦେଖା ନେବାର ହେଇନାହିଁ, ସେଥିପାଇଁ ଆମେ ସେଇ ହାଇସ୍କୁଲ 9-10 କ୍ଲାସ୍କୁ ଆମେ ଏଠାରେ ବସେଇକରି ଆମେ ହାଇସ୍କୁଲ ଟିଚର୍ ନଥିଲେ ମଧ୍ୟ ଆମେ ସବୁ ଟିଚର୍ ଯେତେ ଅଛୁଁ ତା'ମାନେ UP ସ୍କୁଲର ସେମାନେ ଆମେ ଚଳଉଛୁ। ହାଇସ୍କୁଲର କୌଣସି ଟିଚର୍ ନାହିଁ, କୌଣସି ଟିଚର୍ ନାହିଁ ଆଜ୍ଞା। ଜାଣିବାର ହିସାବରେ ବହୁତ ଅସୁବିଧା ହେଉଛେ। ଆର୍ ଗୋଟେ ୟୁପି ସ୍କୁଲର ଏମ୍ଇ ସ୍କୁଲ ୟୁପି ସ୍କୁଲର ପିଲା ମାଷ୍ଟର ସେ କେନ୍ତାକରି ହାଇସ୍କୁଲର ପିଲାମାନେ ପଢ଼ିପାରିବେ ସେଇଟା ଆପଣମାନେ ବି ଦେଖିକରି ବୁଝିପାରୁଥିବେ।